हरिओम पिलामाने आजर ए हस खेल प्रथम भाग प्रथम श्रेणी पुस्तक आउ एक नूतन कालांश को तुम मानक स्वागत करुचे जहाँकि विद्यालय गणशिक्षा विभाग ओडिशा सरकार द्वारा पुस्तक प्रकाशित एवं ये पुस्तक तुम मान सरस्वती शिशु विद्या मंदिर ओडिशार प्रत्येक सरकारी विद्यालय मानक डीएवी स्कूल सीबीएसई कोर्स जो डीएवी स्कूल रही है दयानंद आंग्ल वैदिक से स्कूल मानक आउ कत स्कूल पढ़ाऊ थो मुझे जानना कि सब जो मैंने ये पुस्तक पढ़ुच तुम मानी ये भिडियो उपयोगी तेज देखा या पूर्वर मु प्रथम देख ओ कह टुना टुनी छेली डरे पाणिकी रज दोली ठोठा एतिक पर्यंत सब पाठ मु छाड़ी देची आज कहिल देखी हला तबे पिले जो पाठ छ कहिल देखी पृष्ठा बतीस पाकुआ पाटीटी अटे मोहर बाल धला होइगलाणी मोर रीमा सीमा मोर पुअर झीओ कौन कही मते डाकिबे कह पाकुआ पाटीटी अटे मोहर बाल धला होइगलाणी मोर रीमा सीमा मोर पुअर झीओ कौन कही मते डाकिबे कह तमने मोर पाटीटी पाकुआ होइगलाणी हला मोर बाल धला होइगलाणी रीमा और सीमा हूँ मो पुअर झीओ दी जण ताले से जो मो पुअर झीओ दी जण मते कौन डाकिबे पुअर झीओ दी जण तो मते जेजे डाकिबे नहीं कि हला धर तुम जेजे बापांकर पुओ किए तुम बापांकर पुओ झीओ के तमे ताने तुम माने तुम बापांकर बापांको कौन डाकिबे जेजे बापा डाकिबे ना सेमतिया कथा ताले जेजे बापा उत्तर कौन हम जेजे बापा पाकुआ पाटीटी अटे मोहर बाल धला होइगलाणी मोर रीमा सीमा मोर पुअर झीओ कौन कही मते डाकिबे कह उत्तर कौन हम जेजे बापा बर्गजर एकार जेजे बराकार पराकार बापा जेजे बापा बा जेजे जहाँ कहले चलो तापर देखिया प्रहेलिका टी कौन देची कौन कहली प्रहेलिका माने एमतिया कथा कहते जे जे डाकी देले रीमा सीमा को कथा ए पचारे आस पाख को धरमा तमर बापार भाई ताकू कौन डाक दियो बताई जे जे डाकी देले रीमा सीमा को कथा ए पचारे आस पाख को धरमा तमर बापा भाई ताकू कौन डाक दियो बताई ताने जे जे पुणी रीमा सीमा डाकले रीमा सीमा रे आसिल कथा तुमको आस टे गोटे कथ पचारि पचारे जेजे पे कह पचार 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 जेजे पचारे धरमा हूँ तुम बापा भाई तुम्हें कौन डाक कहल है बापा भाई मान बड़ बापा जदि बड़ भाई हो बड़ बापा हे सान भाई हो काका दादा हे नहीं कि तेनाली दादा तुम्हें लिख विद्यालय कौन कह लिख कि मो हिसाब से दादा लिख काका लिख जे जे डाकी देले रीमा सीमा को कथा ए पचारे आस पाख को धरमा तमर बापा बापार भाई ताकू कौन डाक दियो बताई कौन डाक काका डाकवा जो बापा बड़ हो बड़ बापा डाक कौन ताने से काका बा बड़ बापा तापर आसिले पृष्ठ नंबर 33 पुणी कौन है जे जे डाकी देले पुणी पाख को जन्म देए तुमको कौन कही तुम्हें ताहा को डाक जीए जान आग हाथ टी टेक टेक पिले हाथ टेक जी उत्तर जानते टेकबे काओ हला कमेंट रे लिखिब जे जे डाकी देले पुणी पाख को जन्म देए तुमको कौन कही तुम्हें ताहा को डाक जीए जान आग हाथ टी टेक तमें तुमको जे पुणी रीमा सिंह पाक डाकिले है पचारे तुमको जे जन्म दे तुम्हें कौन डाक उत्तर हम माँ मत जी जन्म देते आम माँ बोली डाकू है तमें जे जानी आगर से आग हाथ टेकद तापर आसला गोटे पृष्ठा 33 रे मार भौणी मार भाई डाक तुम्हें कौन कही
ତାଙ୍କ ବାପା ମା ତୁମର କଣ ଯିଏ କହିବ ସେ ସୁନାଟି ଜାଣ, ମାନେ ଯୋଉ ପିଲା କହିଦେବେ ସେ ସୁନା ପିଲା। ତାହେଲେ ମାର ଭଉଣୀ ମାର ଭାଇ, ମାର ଭଉଣୀ କିଏ ମାଉସୀ, ମାର ଭାଇ କିଏ ମାମୁ, ଡାକ ତୁମେ ତାକୁ କଣ କହି, ତୁମେ ତାକୁ କଣ କହି ଡାକ, ମାର ଭଉଣୀ କୁ ମାଉସୀ ଡାକୁ, ଆଉ ମାର ଭାଇକୁ ଆମେ ମାମୁ ଡାକୁ, ନାଇଁ କି? ଇଏ ହେଲା କଥା। ତାଙ୍କ ବାପା ମା ତୁମର କଣ ଯିଏ କହିବ ସେ ସୁନାଟି ଜାଣ, ତାଙ୍କ ବାପା ମା ତୁମର କଣ ଯିଏ କହିବ ସେ ସୁନାଟି ଜାଣ। ତାହେଲେ ତ ମାମୁ ବା ତୋ ମାଉସୀଙ୍କର ବାପା ମା ତୁମର କଣ ହେବେ, ଅଜାଇ ହେବେ ହେଲା। ତମେ ଏମିତି ଉତ୍ତର ସଠିକ ଭାବରେ କହିକି ତମେ ସୁନା ପିଲା ବନିଯିବ ହେଲା ପିଲେ। ଦେଖ ସେମାନେ ରିମା ଆଉ ସୀମା କେମିତି ଭାବୁଛନ୍ତି, ଅଙ୍ଗୁଳି ଓଠର ଦେଇକି ମନେ ପକଉଛନ୍ତି ଆଉ ହେଲା। ଏବେ ଆସ ପଢ଼ିବା ଅଭ୍ୟାସ କାର୍ଯ୍ୟ। ରାମର ବାପା କମଳ, ରାମର ବାପା କ'ଣ କମଳ, କନକର ବାପା କମଳ, ଏଟା ରିଡିଂ ଟେଷ୍ଟ ପାଇଁ ଦେଇଛି। କହିବା ରାମ କନକର କ'ଣ ହେବ ହେଲା। ଦେଖ ଏଇଠି ଗୋଟେ ବଢ଼ିଆ କଥାରେ ଦେଇଛି, ରାମର ବାପା କମଳ ନାଇଁ କି, କନକର ବାପା ବି ସେଇ କମଳ। ତାହେଲେ ବାପା ଜଣେ, ସେ କମଳ ବାବୁଙ୍କର ପିଲା ହେଲେ ରାମ ଆଉ କନକ ଦୁଇଜଣ। ତାହେଲେ ପ୍ରଶ୍ନ ହଉଛି ରାମ କନକର କଣ ହେବ, ରାମ କନକର ଭାଇ ହେବ ନାଇଁ କି? ଜଣେ ବାପା କମଳ, ତାଙ୍କର ଦୁଇ ଜଣ ପିଲା, ଜଣେ ରାମ ଆଉ ଜଣେ କନକ। ତାହେଲେ ରାମ କନକର କଣ ହେବ ନା ଭାଇ ହେବ ପଢ଼ିବା। ରାମର ମା କମଳା, କନକର ମା କମଳା, ମାନେ ରାମର ମା ବି କମଳା, କନକର ମା ବି କମଳା। କହିବା କନକ ରାମର କଣ ହେବ, କନକ ରାମର କଣ ହେବ, ଭଉଣୀ ହେବ ହେଲା। ମା ଜଣେ, ତାଙ୍କର ଦୁଇ ଜଣ ପିଲା, ତେଣୁ କନକ କଣ ହବ, ରାମର ଭଉଣୀ। ଶିକ୍ଷକ ଆଲୋଚନା କରିବେ, ତୁମ ଘରେ କିଏ କିଏ ସବୁ ରହନ୍ତି ପିଲେ କୁହ, ତୁମ ଘରେ କିଏ କିଏ ରହନ୍ତି ଲେଖିଥବ। ଜେଜେବାପା, ଯଦି ତୁମ ଜଏଣ୍ଟ ଫ୍ୟାମିଲି ହେଇଥାନ୍ତି, ଜେଜେବାପା ଜେଜେମା ବାପା ମା ବଡ଼ ବାପା ବଡ଼ ମା କାକା କାକି ହେଲା, ଆମର ସବୁ କାକା କାକି ବା ବଡ଼ ବାପା ବଡ଼ ମାଙ୍କର ପିଲାମାନେ ଯେଉଁ ଆମ ଭାଇ ଭଉଣୀ, ଆମେ ସମସ୍ତେ ମୋ ନିଜ ଭାଇ ଭଉଣୀ, ମୋର ବାପା ମା ଜେଜେ ବାପା ଜେଜେ ଆମେ ସବୁ ଆମେ ରହୁ ହେଲା କି? ତୁମ ବାପାଙ୍କ ମାଆକୁ ତୁମେ କ'ଣ କହିବ, ବାପାଙ୍କ ମାଆକୁ କ'ଣ କହିବ, ଜେଜେମା। ବାପାଙ୍କ ମା କ'ଣ କହିବ, ଜେଜେମା। ବର୍ଗଜରେ ଏକାର, ବର୍ଗଜରେ ଏକାର ଜେଜେ, ମରିଆକାର ମା। ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି, ତୁମ ପଡ଼ୋଶୀ ଘରେ ଯିଏ ଯିଏ ରହନ୍ତି ତାର ନାମ ସବୁ ଲେଖିବ। ଆଉ କ'ଣ, ତୁମର ଜଣେ ସାଙ୍ଗର ନାମ କହିବ, ତାଙ୍କ ଘରେ କିଏ ସବୁ ରହନ୍ତି। ଜଣେ ସାଙ୍ଗର ନାମ ଧର ତନ୍ମୟ, ତନ୍ମୟ ଘରେ ତାର କିଏ କିଏ ରହନ୍ତି ତୁମେ ଲେଖିବ ତୁମ ଇଚ୍ଛାରେ। ତୁମ ଜଣେ ସାଙ୍ଗଙ୍କ ନାମ ଲେଖିବ, ଉତ୍ତର କରିବ। ତାହେଲେ ଜେଜେ କାହାକୁ କାହାକୁ ଡାକିଲେ, ଜେଜେ ରିମା ଆଉ ସୀମାକୁ ଡାକିଲେ ହେଲା। ଜେଜେ ରିମା ସୀମା ଡାକି କ'ଣ କଲେ, ଜେଜେ ରିମା ସୀମା ଡାକି ପ୍ରଶ୍ନ ପଚାରିଲେ। ତମେ ଉଠି ପଡ଼ୁଛ, ତେଣୁ ଏମିତିଆ କଥା। ଆଉ ଗୋଟେ କଥା ହଉଛି, ଜଣେ ଲୋକଙ୍କର ପୁଅର ଝିଅ ବା ପୁଅର ପୁଅ, ସେ ଲୋକଙ୍କର କ'ଣ ହେବେ, ନାତୁଣୀ ନାତି ହେବେ। ଜଣେ ଲୋକଙ୍କର ଝିଅର ପୁଅ ବା ଝିଅର ଝିଅ କ'ଣ ହେବେ, ସେ ବି ସେ ନାତି ନାତୁଣୀ ହେବେ। ଆଉ ସେ କ'ଣ ହେବ, ସେମାନଙ୍କର ଅଜାଇ ହେବେ। ପ୍ରଥମଟା ହେଲା ମାନେ ପୁଅର ଝିଅ କ୍ଷେତ୍ରରେ ଜେଜେବାପା ଜେଜେମା, ଝିଅର ଝିଅ କ୍ଷେତ୍ରରେ ଅଜାଇ ହେବେ। ତ ଯାହା ବି ହଉ, ଆମର ବାପାଙ୍କର ବଡ଼ ଭାଇ କ'ଣ ଆମେ କହୁ ନା, ବାପାଙ୍କର ବଡ଼ ଭାଇକୁ ବଡ଼ ବାପା, ବାପାଙ୍କର ସାନ ଭାଇଙ୍କୁ ସାନ ବାପା ବା କାକା, ବାପାଙ୍କର ସାନ ଭାଇକୁ କାକା ବୋଲି କହିବ ତୁମେ ଓଲଟା। ତାପରେ ଦେଖିବା ବିଷୟଟିକୁ ବାରମ୍ବାର କହୁଛି କେବଳ ତମରି ମାନଙ୍କ ପାଇଁ, ତମକୁ ଯିଏ ଜନ୍ମ ଦେଇଛନ୍ତି ସେ କିଏ, ସେ ହେଲେ ତମ ମା ହେଲା। ତାହେଲେ ତୁମ ମାଙ୍କର ଭାଇ ବା ତୁମ ମାଙ୍କର ଭଉଣୀ ତୁମ ଘରେ ତୁମେ ଗଲାବେଳକୁ ଥିବେ, ହଠାତ୍ ସେମାନେ ସରପ୍ରାଇଜ୍ ହେଇଯିବେ। ତାପରେ ତୁମ ମା ଆସିଲେ ତୁମେ ତା କ'ଣ ରାନ୍ଧିବା ପାଇଁ କହିବ, ତୁମ ଚଏସ୍ ଜିନିଷ ପିଲାବେଳେ ପସନ୍ଦ ଜିନିଷ ରାନ୍ଧିବା ପାଇଁ କହିବ, ଏମିତିଆ କଥା। ତେବେ ପିଲେ ବିଷୟଟିକୁ ଭଲ ଭାବରେ ବୁଝୁଛ ତ, ତୁମ ମାନେ ତମକୁ ଯିଏ ଜନ୍ମ ଦେଇଛନ୍ତି ତୁମେ ତାକୁ କ'ଣ କହିବ, ମା କହିବ। ଠିକ ସେହିପରି ତମ ମାଙ୍କର ଭାଇକୁ ତୁମେ କ'ଣ କହିବ, ମାମୁଁ କହିବ।
ତୁମ ମାଆଙ୍କର ଭଉଣୀକୁ ତୁମେ କ'ଣ କହିବ, ମାଉସୀ କହିବ, ତୁମ ଅଜାଙ୍କର ପୁଅକୁ ତୁମେ କ'ଣ କହିବ, ମାମୁଁ କହିବ, ତୁମ ମାମୁଁଙ୍କର ସ୍ତ୍ରୀକୁ ତୁମେ କ'ଣ କହିବ, ମାଇଁ କହିବ, ତୁମ ମାମୁଁଙ୍କର ପିଲାମାନେ ତୁମର କ'ଣ ହେବେ, ଭାଇ ଭଉଣୀ ହେବେ। ଠିକ୍ ସେପରି ତୁମ କାକାଙ୍କର ସ୍ୱାମୀକୁ ସ୍ତ୍ରୀକୁ ତୁମେ କ'ଣ କହିବ, କାକି କହିବ, ତୁମ କାକିଙ୍କ ସ୍ୱାମୀକୁ ତୁମେ କାକା କହିବ। ଏମିତି କଥା, ବଡ଼ ବାପାଙ୍କର ସ୍ତ୍ରୀକୁ ବଡ଼ ମା, ବଡ଼ ମାଆଙ୍କର ସ୍ୱାମୀକୁ ବଡ଼ ବାପା, ବାପାଙ୍କର ସାନ ଭାଇକୁ କାକା, ବାପାଙ୍କ ବଡ଼ ଭାଇକୁ ବଡ଼ ବାପା, ଏମିତି କହିବ ହେଲା। ତ ଏବେ ତ ବୁଝିଲ ପିଲେ, ଆଗକୁ ବଢ଼ିବା, ପରବର୍ତ୍ତୀ ପୃଷ୍ଠା ପଢ଼ିବା, ପଢ଼ିବା ଅ ତଳେ ଗାର ହେଲା, ଅ ତଳେ ଗାର ଦେବା। ଦେଖିବା ଏ ଯେଉଁ ଅରଟ ଲେଖା ହେଇଛି, ଅରଟରେ ଅ ଅଛି, ଅ ତଳେ ଗାର ଦେବା, ଅଖରେ ଅ ଅଛି, ଅ ତଳେ ଗାର ଦେବା, ଅରଖ, ଅରଖ ହେଲା ଗୋଟେ ଫୁଲ, ଅରଖରେ ଅ ତଳେ ଗାର ଦେବା, ଅସରପା, ଅସରପା, ଅସରପାରେ ଅ ଦନ୍ତସ୍ୱର ଅପରାଗରେ ଅସରପାରେ ଅ ତଳେ ଗାର ଦେବା, ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅ କୁ ଗାର ଟାଣିବା। ଏ ଯେଉଁ ଅ ଦେଖ, ଅରେ ଅମର, ଅ ତଳେ ଗାର ଦେବା, ଅରେ ଅଜା, ଅ ତଳେ ଗାର ଦେବା, ଅରେ ଅଟା, ଅ ତଳେ ଗାର ଦେବା, ଅରେ ଅଠା, ଅ ତଳେ ଗାର ଦେବା, ଅରେ ଅଳପ, ଅ ତଳେ ଗାର ଦେବା, ଅରେ ଅନେକ, ଅ ତଳେ ଗାର, ମାନେ ଅ ଗାରଟା ଏଠି ଆଣିକି ଯୋଡ଼ିବା। ସବୁ ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ବରେ ଆକାର ଟ ବାଟ, ବରେ ଆକାର ନେଇ ଆସିବା, ଗରେ ଆକାରର ଗାର ନେଇ ଆସିବା, କରେ ଆକାର ଚ କାଚ ନେଇ ଆସିବା, ମ କରେ ଆକାର ମକା ନେଇ ଆସିବା, ଝରା କାଳ ଝାଳ ଝରା କାର ନେଇ ଆସିବା। କେତୋଟି ଫୁଲକୁଣ୍ଡ ଅଛି ଗଣି କହିବା, ଏଠି ଫୁଲକୁଣ୍ଡ କେତେ ଅଛି, ଏକ ଦୁଇ ତିନି ଚାରି, ଚାରୋଟି ଫୁଲକୁଣ୍ଡ ଅଛି। କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖା, ଏ କୁଣ୍ଡରେ କେତୋଟି ଫୁଲ ଅଛି, ଏକ ଦୁଇ ତିନି ଚାରି, ତଳେ ଚାରି ଲେଖା ହେଲା, ଏକ ଦୁଇ ତିନି ଚାରି ପାଞ୍ଚ, ତଳେ ପାଞ୍ଚ ଲେଖାଗଲା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ତଳେ ଆଠ ଲେଖାଗଲା, ଏକ ଦୁଇ ତିନି, ତଳେ ତିନି ଲେଖାଗଲା। ମୋଟ କେତୋଟି ଫୁଲ ଅଛି ଗଣି କହିବା, ମୋଟ ହେଲା ଚାରି ଯୁକ୍ତ ପାଞ୍ଚ, କେତେ ପାଞ୍ଚ ଚାରି ନଅ, ନଅ ଯୁକ୍ତ ତିନି ସମାନ ବାର, ବାର ଯୁକ୍ତ ଆଠ ସମାନ କୋଡ଼ିଏ, ମୋଟ କୋଡ଼ିଏଟି ଫୁଲ ଅଛି। ଆମେ ସଂଖ୍ୟା ଗଣି କହିଦେଲା, କହିଦେଲୁ ଆମେ, ଏବେ ଫୁଲ ଗଣିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ, ବୁଝିଲ? ଠିକ୍ ଅଛି, ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ସମାନ ସଂଖ୍ୟକ ଛବି ଆମେ ଗଣିବା, ଏଠି ଯେତୋଟି ଚାମଚ ଅଛି ଏଠି ମଧ୍ୟ ସେତୋଟି ଚାମଚ ଅଛି ହେଲା, ଏ ପ୍ରଜାପତି ପ୍ରଜାପତି, ଏଠି ସେତୋଟି ତ୍ରିଭୁଜ ଏଠି ସବୁ ତ୍ରିଭୁଜ, ସେତୋଟି କପ୍ ଯେତୋଟି କପ୍ ସେତୋଟି କପ୍, ଯେତୋଟି କଲମ ସେତିକଟି କଲମ ହେଲା, ଗଣିଦେବା, ଏକ ଦୁଇ ତିନି ଚାରି ପାଞ୍ଚ, ପାଞ୍ଚଟା କଲମ, ଏକ ଦୁଇ ତିନି ଚାରି ପାଞ୍ଚଟା କଲମ ଗଣିବ, ମନ ଦେଇ ପଢ଼ିବ, ସବୁବେଳେ ସମୟକୁ ଅଯଥାରେ ନଷ୍ଟ କରିବ ନାହିଁ। ତାପରେ ଆସ ଏଠି ସଂଖ୍ୟା ଗୁଡ଼ିକ ଦେଖି ସେହିପରି ଲେଖିବା, ଏଠି ତ ଛଅ ଲେଖା ହେଇଛି, ସାତ ଆଠ ନଅ ଲେଖା ହେଇଛି, ତୁମେ ଦେଖି ଲେଖି ଲେଖେ ଅଭ୍ୟାସ ହବ। କହିବା ତୁମ ଘରେ କିଏ କେଉଁ କାମ କରନ୍ତି, ନା ବାପା ପିଲାମାନଙ୍କୁ ପାଠ ପଢ଼ାନ୍ତି, ଶିକ୍ଷକତା କରନ୍ତି, ମା ରୋଷେଇ କରନ୍ତି, ଜେଜେବାପା କ'ଣ କରନ୍ତି, ନା ଆମକୁ ବୁଲେଇବା ପାଇଁ ଉପର ନେଇଯାଆନ୍ତି, ଜେଜେମା ଆମକୁ ଗପ କହନ୍ତି ହେଲା, ଇଏ ତ ଗଲା କଥା, ମାନେ ଜେଜେର ବୃତ୍ତି ଉପରେ ଏଠି କୁହାହେଇଛି। ଜେଜେବାପା ଜେଜେମା ଅବସରପ୍ରାପ୍ତ ଘରେ ରୁହନ୍ତି ଏବେ, ଏମିତି ସବୁ ଲେଖିବା ପଢ଼ିବା। ନଟ ଦନ୍ତନ ଟ ନଟ ପର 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 ଟଗର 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 ଚଟ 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 ବର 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 ନଗର ଦନ୍ତ ନଗର ନଗର ବଟ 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 ନର ଦନ୍ତ ନର ନର ରବର ରବର ରବର। ଲେଖିବା କ'ଣ ଲେଖିବା ଏଠି ତଳେ ଦେଖ ପିଲେ, ନଖ ଦନ୍ତ ନଖ ନଖ ପର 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 ବନ ବଦନ୍ତନ ବନ। ପିଲେ ବୁଝିଲ ତ, ତାହେଲେ ୟା ପରବର୍ତ୍ତୀ ବିଷୟଟି କ'ଣ ଅଛି ଦେଖିନବା ଟିକେ, ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରସ୍ତୁତ କରିବା। ମୁନି ଯାଇଥିଲା ହାଟକୁ, ମୁନି ଛଅ ସାତ ବର୍ଷର ଝିଅଟିଏ ନୁହେଁ, ଆଜି ନୁହେଁ ପରବର୍ତ୍ତୀ କାଳାଂଶରେ ଏହାକୁ ପଢ଼ିବା। ତାହେଲେ ଆଜି ପାଠ ଛଅର ସମସ୍ତ ବିଷୟ ମୁଁ ବୁଝେଇଲି। ଯଦି ତୁମମାନଙ୍କୁ ମୋର ବୁଝେଇବା ପ୍ରଣାଳୀ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବ। ରହୁଛି, ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।